नमो ब्रह्मण्य देवाय गो ब्रह्मण हिताय च जगद्धिताय कृष्णाय गोविंदाय नमो नमः। गुरु गोविंदाय नमः। प्रिय दर्शक बंधु, प्रिय भक्त बंधु, आपण मानकु ए पवित्र साधुवाणी रो पवित्र कार्यक्रम को ए परिसर को आपण मानकु स्वागत। साधुवाणी अनेकंकर नीति बदलै दिए, गति बदलै दिए, मति बदलै दिए। आज साधुवाणी रे गोटे सुंदर श्लोक आमे नेइचंती। ए श्लोकटी कौन? सुपात्र दानंच भवे धनाढ्य धन प्रभावेण करोति पुण्य पुण्य प्रभावत् सुरलोकवासी पुनः धनाढ्य पुनरेव भोगी। सुंदर श्लोकटी। କଥାରେ ଗାଁ ଗହଳିରେ ମାଆ ମାନେ ସବୁ କହନ୍ତି, ପାତ୍ର ଦେଖି କରଦାନ, ତୀର୍ଥ ଦେଖି କର ସ୍ନାନ। ଯଦି ଉତ୍ତମ ପାତ୍ର ଦେଖିକି ଦାନ କରିଥିବେ, ଯେକୌଣସି ଦାନ କରନ୍ତୁ, ଆପଣ ଧନ ଦାନ କରନ୍ତୁ, ଜ୍ଞାନ ଦାନ କରନ୍ତୁ, ବିଦ୍ୟା ଦାନ କରନ୍ତୁ ଏବଂ କନ୍ୟା ଦାନ ମଧ୍ୟ କରନ୍ତୁ। କନ୍ୟାଟିଏ ଆପଣ ଯେତେବେଳେ କନ୍ୟାଟି ଦାନ କରୁଛନ୍ତି, କାହାକୁ? ବରକୁ କନ୍ୟାଟି ଦାନ କରୁଛନ୍ତି। ବାହାଘର ଯେତେବେଳେ ହେଉଛି, ହାତ ଗଣ୍ଠି ପଡ଼ୁଛି ବେଦିରେ, ଏଇ ଦାନ କରିସାରିବା ପରେ ଯେଉଁ ବରଟି ହାତରେ, ଯେଉଁ ପୁଅଟି ହାତରେ ନିଜ ଝିଅକୁ ଆପଣ ଦାନ କରୁଛନ୍ତି, ସେ ପୁଅଟିକୁ ଆପଣ ଭଲ ଦେଖିକି ବାହାଘର କରିଥିବେ ନା? କିନ୍ତୁ ଯଦି ସେ ପୁଅଟିର ଭାଗ୍ୟ କେତେବେଳେ ଖରାପ ପଡ଼ିଗଲା, ଆପଣ ସେତେବେଳେ ଚିନ୍ତା କରିବେ ଯେ ମୁଁ ଦାନ କରିଥିଲି, ମୋ ଝିଅକୁ ଖରାପ ଜାଗାରେ ଦେଇଦେଲି? ନାଇଁ, ତା ଭାଗ୍ୟରେ ସେଇଟା ଅଛି, କହିଲେ କ'ଣ ହବ ଆଜ୍ଞା? ସବୁବେଳେ ଗୋଟିଏ କଥା ମନେ ରଖିଥାନ୍ତୁ, ସ୍ୱାମୀ ପଛେ ରୁଗ୍ଣ ହେଇଯାଉ, ବ୍ୟାଧିଗ୍ରସ୍ତ ହେଇଯାଉ, ଜରାଗ୍ରସ୍ତ ହେଇଯାଉ, କିନ୍ତୁ ବଞ୍ଚିକି ଥାଉ। ଆପଣ ଦାନ ଯାହାକୁ ଦେଇଛନ୍ତି, ଯିଏ ଦାନ ଗ୍ରହଣ କରିଛି ସିଏ ବଞ୍ଚିକି ଥାଉ, ତେବେ ସିନା ମଙ୍ଗଳ। ଗୋଟେ ଛୋଟ କଥା କହୁଛି ଆଜ୍ଞା, ମୁଁ କହିବି ପାତ୍ର, କେଉଁ ପାତ୍ରରେ କେଉଁ ଦାନ କରିବା ଉଚିତ। ଗୋଟେ ପାଞ୍ଚ ମହଲା କୋଠା, ଚିକ୍ ଚିକ୍ ମାର୍ବଲରେ ଚିକ୍ ଚିକ୍ ଦିଶୁଛି କୋଠା, ଏତେ ଧନୀ ଘରର କୋଠା, ଗୋଟିଏ ଗରିବ ଭିକାରୁଣୀ ସ୍ତ୍ରୀ ଲୋକଟିଏ ଭିକ ମାଗୁଛି। ଭିକ ମାଗିବା ଅବସ୍ଥାରେ ତା ସ୍ୱାମୀଟି ରୁଗ୍ଣ କୋଷ୍ଠ ରୋଗୀ, ତାକୁ ଗୋଟିଏ ଛୋଟିଆ କାଠର ଗାଡ଼ି, ସେ ଗାଡ଼ିରେ ବସେଇ ମାଛ ଗୁଡ଼ାକ ଭଣ ଭଣ ହେଉଛନ୍ତି, ଠେଲି ଠେଲି ନେଇ ଭିକ ମାଗୁଛି ତା ସ୍ତ୍ରୀଟି। ସିନ୍ଦୁର କିଣିବାକୁ ପଇସା ନାହିଁ, ତେଣୁ ଇଟା ଟିକିଏ ଘୋରିକି ତାରି ଇଟା ଗୁଣ୍ଡ ଟିକିଏ ମୁଣ୍ଡରେ ମାରିଦେଇଛି ଏ ବୋହୂଟି, ତା ସ୍ତ୍ରୀଟି। ଶଙ୍ଖା କିଣିବାକୁ ପଇସା ନାହିଁ, କାଚ କିଣିବାକୁ ପଇସା ନାହିଁ, କ'ଣ କରିଛି? ମାଗିକି ଫଟା ପାଣି କାଚ ଦୁଇପଟ ଦୁଇପଟ, ଏ ହାତରେ ଦୁଇପଟ, ଏ ହାତରେ ଦୁଇପଟ, ଫଟା ପାଣି କାଚ ଦୁଇପଟ ପିନ୍ଧିଛି, ମୁଣ୍ଡରେ ଇଟା ଗୁଣ୍ଡ ଟିକିଏ ମାରିଛି, ତା ସ୍ୱାମୀକୁ ଠେଲି ଠେଲି ଗୋଟିଏ ଗାଡ଼ିରେ ନେଇ ଏ ପାଞ୍ଚ ମହଲା କୋଠା ଘର ଆଗରେ ଠିଆ ହେଲା। ମା, ଭିକ୍ଷା ଗଣ୍ଡେ ଦିଅ ମା। ପାଞ୍ଚ ମହଲା କୋଠା ଉପରୁ ଏ କୋଠାର ମାଲିକାଣୀ ଯିଏ ହାତରେ ଭିକ୍ଷା ମୁଠେ ଧରି ତଳକୁ ଓହ୍ଲେଇଲେ, ଓହ୍ଲେଇକି ଆସିକି ଠିଆ ହେଲେ, ଠିଆ ହେଇକି ଯେତେବେଳେ ଭିକାରୁଣୀକୁ ଚାହିଁଦେଲେ ଏ କୋଠା ମାଲିକାଣୀ, ଏ ଭିକାରୁଣୀ ଏମିତି କାନି ପତେଇ ଦେଲା, ଦିଅ ମା। ଏ ମା, କିଛି ନାହିଁ, ଆମେ ଗରିବ ନିର୍ଦ୍ଧନୀ, ଏକ ନୂଆ ବି ଆମ ପାଖରେ ନାହିଁ, ଚାରିଦିନ ହେଲା କିଛି ଖାଇନୁ ମା, କଣ୍ଡିଏ ଖାଇବାକୁ ଦିଅ। ଯେତେବେଳେ ଏତିକି କହିଲା, ଏ କୋଠା ଘରୁ ଓହ୍ଲେଇଥିବା ମାଲିକାଣୀ ପାଖରେ ଠିଆ ହେଇ ଭିକ ମୁଠା କଥା କାନିକି ଢାଳି ଦେଇକି କହୁଛି, କିଏ କହିଲା ତୁ ଭିକାରୁଣୀ କିଛି ନାହିଁ ବୋଲି ତୋ ପାଖରେ? ଏ
ମୁଁ ପାଞ୍ଚ ମହଲା କୋଠା ଉପରେ ଅଛି ବୋଲି ଭାବୁଛୁ, ମୋ ପାଖରେ ସବୁ ଅଛି, ତୋ ପାଖରେ କିଛି ନାହିଁ। ଏ ପଇସା ନାହିଁ କାଚ କିଣିବା ପାଇଁ, ଫଟା ପାଣି କାଚ ମାଗିକି ପିନ୍ଧିଛୁ ବୋଲି, ସିନ୍ଦୁର ନାହିଁ ପିନ୍ଧିବା ପାଇଁ, ମୁଣ୍ଡରେ ଇଟା ଗୁଣ୍ଡ ଟିକିଏ ମାରିଛୁ ବୋଲି ସିନ୍ଦୁର ଭାବରେ। ଏଇଥିପାଇଁ କହୁଛୁ, ତୋ ସ୍ୱାମୀ କୋଷ୍ଠରୋଗୀ, ରୁଗ୍ଣ, ଜରାଜୀର୍ଣ୍ଣ, ବ୍ୟାଧିଗ୍ରସ୍ତ, ନିଜେ ଗାଡ଼ିରେ ଠେଲି ଠେଲି ଆଣୁଛୁ, ଏଇଥିପାଇଁ କହୁଛୁ ତୁ ଭିକାରୁଣୀ ବୋଲି। ନା ହଁ ମା, ଏଇଟା ଶୁଣ, ତୋ ପାଖରେ ସବୁ ଅଛି ଯୋଉଟାକି ମୋ ପାଖରେ ନାହିଁ। ଦେଖ ମୋତେ ଦେଖ, ପାଞ୍ଚ ମହଲା କୋଠା, ଚିକ୍ଚିକ୍ ମାର୍ବଲ ଘରେ ମୁଁ ରହୁଛି, କିନ୍ତୁ ତଥାପି ଦେଖ, ତୋ ପାଖରେ ଯୋଉ ଚିହ୍ନଟି କିଏ ଅଛି ଆଜି ମୋ ପାଖରେ ନାହିଁ। ଦେଖ ତୋ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ମୁଣ୍ଡରେ ସିନ୍ଦୁର ଟିକେ ଅଛି। ଦେଖ ମୋ ମୁଣ୍ଡରେ ସିନ୍ଦୁର ଅଛି, ତୋ ହାତରେ କାଚ ଦୀପଟ ଅଛି, ଦେଖ ମୋ ହାତରେ କାଚ ଅଛି। ଆରେ ତୁ ତ କୋଟିପତି, ଭିକାରୀ ହଉଛି ମୁଁ, ପାଞ୍ଚ ମହଲା କୋଠାରେ ରହିଲେ କଣ ହେଲା? ତୋ ପାଖରେ ତୋ ଧନ ଅଛି, ତୋ ସମ୍ପତ୍ତି ଅଛି, ତୋ ପାଖରେ ହୀରା ଖଣ୍ଡଟା ଅଛି ରେ ମା, ଯୋଉ ହୀରା ଖଣ୍ଡ ହଉଛି ତୋ ସ୍ୱାମୀ, କିନ୍ତୁ ମୋ ପାଖରେ ସେତିକି ନାହିଁ। କହ ସଂସାରରେ ତୁ ଧନୀ ନା ମୁଁ ଧନୀ, କିଏ ଧନୀ ସଂସାରରେ? ଆଜ୍ଞା ମୁଁ କାହିଁକି ଏ କଥା କହୁଛି, ଆପଣ ଦାନ ଦେବେ, ଶ୍ଳୋକଟି କ'ଣ କହିଲା ନା, ସୁପାତ୍ର ଦାନ ପାତ୍ର ଦେଖି କର ଦାନ, ତୀର୍ଥ ଦେଖି କର ସ୍ନାନ। ଏଟା ଗାଉଁଲି ଲୋକମାନେ କହନ୍ତି ଏ କଥା, ଉତ୍ତମ ପାତ୍ର ଯିଏ ଶିଖିପାରିବ। ଗୋଟିଏ ଲୋକ ଆସିବ, ଆଜ୍ଞା ମୋତେ ଗୋଟେ ଶ୍ଳୋକ ଲେଖିଦିଅନ୍ତୁ। ଆରେ ବାବା ମୁଁ ଶ୍ଳୋକଟି ଲେଖିଦେବି, ଶ୍ଳୋକଟି ତୁ ଠିକ୍ ବୁଝିପାରିବୁ ତ, ଅର୍ଥ ଠିକ୍ ଜାଣିଛୁ ତ? ନହେଲେ ମୁଁ ଦେଲେ ଯଦି ଶ୍ଳୋକଟି ନେଇଯିବୁ, ଲେଖିକି ନେଇକି ଘରେ ନେଇ କେଉଁଠି ପକେଇଦେବୁ, ଲାଭ କ'ଣ ହେଲା? ଗୋଟିଏ ମନ୍ତ୍ର ଦିଅନ୍ତୁ, ନାଇଁ ପାତ୍ର ଦେଖିକି ମନ୍ତ୍ର ଦେବା ଦରକାର, ପାତ୍ର ଦେଖିକି ଦାନ କରିବା ଦରକାର। ଆପଣମାନେ ଶୁଣିଛନ୍ତି ଦଧିଚିଙ୍କ ନାଁ? ଦଧିଚି ଯାହାର ହାଡ଼ରେ ବଜ୍ର ତିଆରି ହେଲା, ଏବଂ ସେଇ ବଜ୍ରରେ ଆପଣଙ୍କର ଶାସ୍ତ୍ର କହେ, ପୁରାଣ କହେ, ଦଧିଚି ନିଜ ଦେହରୁ ହାଡ଼ ଦେଇଦେଲେ ଏବଂ ନିଜେ ମରି ଅନ୍ୟକୁ ବଞ୍ଚେଇଥିଲେ ବୋଲି ଦଧିଚିଙ୍କର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ଅଛି ଆଜି ପର୍ଯ୍ୟନ୍ତ। ଚିନ୍ତା କଲେ ଆଜ୍ଞା, ଏ ଯେଉଁ ଦଧିଚି ଋଷି, ଇଏ ତ ହାଡ଼ ଦେଲେ ଇନ୍ଦ୍ରଙ୍କୁ, ଇନ୍ଦ୍ର ବଜ୍ର ଗଲେ ମାରିଲେ, କିନ୍ତୁ ତା ପୂର୍ବରୁ ଦଧିଚିଙ୍କ ସହିତ ଇନ୍ଦ୍ରଙ୍କର ସମ୍ପର୍କଟା ଖରାପ ସମ୍ପର୍କ ଥିଲା। କାହିଁକି ଖରାପ ସମ୍ପର୍କ ଥିଲା ଜାଣିଛନ୍ତି? ବଢ଼ିଆ କଥାଟିଏ, ଏଇ ଦାନରୁ ପାତ୍ରରେ ଦାନ କରାଯିବ, କାହିଁକି ଖରାପ ସମ୍ପର୍କ ଥିଲା ନା? ଇନ୍ଦ୍ର ଦିନେ ଆସିଥିଲେ ଦଧିଚିଙ୍କ ପାଖକୁ, ଦଧିଚିଙ୍କ ପାଖରେ ଗୋଟିଏ ବିଦ୍ୟା ଥିଲା ଆଜ୍ଞା, ସେ ବିଦ୍ୟାଟା ନା ମଧୁ ବିଦ୍ୟା। ଏ ବିଦ୍ୟାଟାର ବହୁତ ଗୁଣ ଥିଲା, ଏ ବିଦ୍ୟାଟିର ଯିଏ ଶିକ୍ଷା କରିବ ସିଏ ବହୁତ ଭଲ ଫଳ ପାଇବ, ମଧୁ ବିଦ୍ୟା ବୋଲି ଯାହାକୁ କହନ୍ତି। ବାସ୍ତବରେ ଆଜ୍ଞା ଆଜିକାଲି ଯେଉଁ ପାଠ ସବୁ ଛୁଆମାନେ ପଢ଼ୁନାହାନ୍ତି, ଇଏ ତ ଇଏ ବିଦ୍ୟା ନା, ଇଏ ବିଦ୍ୟା, କିନ୍ତୁ ଆଗରୁ ଥିଲା 14 ପ୍ରକାର ବିଦ୍ୟା, ଲୋକମାନେ ପଢ଼ୁଥିଲେ 14 ପ୍ରକାର ବିଦ୍ୟା। କ'ଣ କ'ଣ? ଗୋଟେ ଶ୍ଳୋକ କହୁଛି, ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତୀର୍ଣ୍ଣ ଧର୍ମଶାସ୍ତ୍ର ପୁରାଣ ଚ ବିଦ୍ୟା ଏତା ଚତୁର୍ଦ୍ଦଶ। ଏ 14 ପ୍ରକାର ବିଦ୍ୟା କ'ଣ? ଅଙ୍ଗାନି ବେଦ ଚତ୍ୱାର, ବେଦ ହେଲା ଚାରିଟା, ବେଦର ଅଙ୍ଗ ହେଲା ଛଅଟା। କ'ଣ କ'ଣ ଛଅଟା ଅଙ୍ଗ? ଆଉ ଗୋଟେ ଶ୍ଳୋକ କହୁଛି, ଶିକ୍ଷା କଳ୍ପ ବ୍ୟାକରଣ ନିରୁକ୍ତ ଛନ୍ଦ ସଞ୍ଚିତ ଯୌତି ସମୟନଂ ଚୈବ ବେଦାଙ୍ଗାନି ବଦନ୍ତି ଷଠ। କ'ଣ? ଶିକ୍ଷା କଳ୍ପ ବ୍ୟାକରଣ ନିରୁକ୍ତ ଛନ୍ଦ ଜ୍ୟୋତିଷ, ଇଏ ହେଲା ବେଦର ଛଅଟା ଅଙ୍ଗ। ହଁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ରଟା ମଧ୍ୟ ବେଦର ଗୋଟିଏ ଅଙ୍ଗ, ତେଣୁ ଜ୍ୟୋତିଷ ଶାସ୍ତ୍ରକୁ ମାନିବା ଉଚିତ। ଇଏ ଗୋଟେ ଶାସ୍ତ୍ର, ଯାହାର ଯେତିକି ତା ଭିତରେ ଦଖଲ ଅଛି, ଯିଏ ଯେତିକି ପଢ଼ିପାରିଛି ଜ୍ୟୋତିଷ ଶାସ୍ତ୍ର ସେତିକି କହିବ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରଟା ଠିକ୍ ଶାସ୍ତ୍ର, ଇଏ ବେଦର ଗୋଟିଏ ଅଙ୍ଗ। କେତେ ହେଲା ନା, ଚାରିଟା ବେଦ, ବେଦର ହେଲା ଛଅଟା ଅଙ୍ଗ, ଛଅ ଚାରି
10 ইয়ে গলা 10 প্রকার বিদ্যা আউ কোন মীমাংসা ন্যায় ধর্মশাস্ত্র পুরাণ ইহেলা 14 প্রকার বিদ্যা আগকালে পিলা মানে বা ছাত্র মানে গুরুকুলরে রহি 14 প্রকার বিদ্যা অভ্যাস করুথিলে কিন্তু দধিচঙ্ক পাখানে গোটে অলগা বিদ্যাটে থিলা যো বিদ্যাটা নবা পাই সমস্তে আগ্রহী থিলে চাহুথিলে সমস্তে সে বিদ্যাটা নবা পাই কিন্তু দধিচি কাকু দৌ নথিলে উত্তম পাত্র পাউনি তেণু করে দৌ কাকু দৌ নথিলে কারণ পাত্র ন দেখিকি যদি ন দেবে তাহলে বিদ্যা নষ্ট হয়ে যাব সুপাত্ররে দান দেলে কোন হুয়ে না সুপাত্র দানঞ্চ ভবে ধনাঢ্য যদি সুপাত্রে দান দেবে আপনার ধনটা বড়িব যদি বিদ্যা দান দেবে বিদ্যাটা বড়িব সুপাত্র দানঞ্চ ভবে ধনাঢ্য ধন বড়িব এবং ধন প্রভাবেণ করৌতি পুণ্য ধন পাইলা পরে আপনার পুণ্য কাম করিবে হ্যাঁ পুণ্য প্রভাবাত সুরলোকবাসী আউ এ পুণ্য গুড়াক যেতবে বড়িব আপনার বাসস্থান স্বর্গের হব পুনর্ধনাঢ্য পুনরেব ভোগী পুনি যেতবে জন্ম হেবে ধনী হইকি জন্ম হেবে এবং ভোগ বিলাসে আপনার দিন যাব কিন্তু কুপাত্রে দান কলে কণ হুয়ে না কুপাত্র দানঞ্চ ভবে দরিদ্র যদি কুপাত্রে দান করে দেবে তাহলে আপনার ধনী হবেনি আজ্ঞা দরিদ্র হবে আউ দরিদ্র দোষেণ করৌতি পাপ নিজর দরিদ্রতারু বঞ্চিবা পাই আপনার পাপ করিবে আচ্ছা পাপ কলা পরে পাপা প্রভাবাত নরকং প্রয়াতি এ পাপ প্রভাবরু আপনার নরকেরে পড়িবে পুনি যেতবে জন্ম হবে পুনর দরিদ্র পুনরেব পাপি পুনি দরিদ্র হবে পুনি পাপি হবে নাই তেণুক পাত্র দেখি কর দান তীর্থ দেখি কর স্নান কাহিকি কুয়াগলা এ কথা দধিচুঙ্ক পাখরে যে মধু বিদ্যাটি অছি তাকে কি নব কাহকু দেবে সিয়ে পাত্র দেখিকি দান করিবে দেখিবা বিরতি বিরতি পরে স্বাগত প্রিয় দর্শক বন্ধু কথা থিলা কিন্তু দধিচি জনে এমিতিকা ঋষি সে সবুবেলে সমস্তঙ্কর মঙ্গল হি চিন্তা করে থাকে সবুবেলে ভাবন্তি সংসারর মঙ্গল হউ দুনিয়ার মঙ্গল হউ সমস্তে শান্তিরে রহন্তু দেখন্তু কেড়ে ত্যাগী ঋষি হউচন্তি দধিচি কেতে ত্যাগী দেবরাজ ইন্দ্র এ মধু বিদ্যাটা নবা পাই তাঙ্কর বহুত আগ্রহ হেলা মনে মনে ভাবিলে দধিচি যদি সে মধু বিদ্যাটি মতে দেই দিয়ন্তি না মু আউ কাহাকু দিয়ন্তিনি দেখন্তু কেতে স্বার্থপর ইচ্ছা হ্যাঁ মু যদি এইটা পাই যান্তি না মু নিজে নেই যান্তি কাহাকু দিয়ন্তিনি এগুলা হচ্ছে স্বার্থপর ইচ্ছা স্বার্থ তার অর্থ আমি তো পিম্পুড়ি ঠু বি কম হুম পিম্পুড়ি জন্দা ঠু বি আমার চিন্তাধারাটা বহুত নিম্ন আপনার মানে চিন্তা কলে গোটে জায়গায় যদি টিকিয়ে খাদ্য জিনিস পড়ি গুড় টিকিয়ে পড়ি গোটিয়ে পিম্পুড়ি আসিকি যদি দেখিব গুড় টিকিয়ে পড়িছি সি একা খাইদব নাই সি আউ তা দল বড় যে অনেক 10-20 100-200 পিম্পুড়ি সমস্তু ডাকিদব হাটি গুড় টিকিয়ে পড়িছি আস খাইবা সবু সাঙ্গ হয়েকি যাবে খাইবে এটা হল পিম্পুড়ির মহত্ব কিন্তু স্বার্থপর হল কি পিম্পুড়ি নাই আপন মানে রাগবে নি আজ্ঞা জঙ্গলের রাস্তায় যাচ্ছেন দেখলে গোটিয়ে জায়গায় বহুত বালি ছতু ফুটিছি আপনার কম করবে দৌড়িকি আসবে ঘরক ভাই বন্ধু কুটুম্ব সাই পড়শা সমস্ত ডাকবে আস আস বালি ছতু ফুটছি তোলিকি আসব ডাকবে না নিজ সার্ট খোলিকি বালি ছতু পুরাইকি সার্ট বাঁধি বেকরে পুরাই অখারে পুরাই পতর ফতর যেমি যা ধরি বালি ছতু ধরি ঘর পড়ে আসবে ডাকবে আজ্ঞা না মানে আম মনোবৃত্তি পিম্পুড়ি ঠারু বি কম হুম দেবরাজ ইন্দ্র নিজর স্বার্থ সিদ্ধি পাই আসি পৌঁছিলে দধিচিঙ্ক পাখে প্রণাম হলে নমো ব্রহ্মণ্য দেবায় গো ব্রাহ্মণ হিতায় চ জগদ্ধিতায় কৃষ্ণায় গোবিন্দায় নমো নম জনে যেতবে জনক পাখর কিছু পাইবাকু আশা রাখি আসে তাকে মুন্ডিয়া মারিব নিশ্চয় এবং তাকে টিকিয়ে প্রশংসা কথা কহিব
କିନ୍ତୁ ଦଧିଚି ଏଥିରୁ ବାହାର। ଦେବରାଜ ଇନ୍ଦ୍ର କହିଲେ, ହେ ଗୁରୁ ଦଧିଚି, ହେ ଋଷି ଦଧିଚି, ଆପଣ ମହାନ, ଆପଣ ବ୍ରହ୍ମବେତା, ଆପଣ ତ୍ରିକାଳଦର୍ଶୀ, ଆପଣଙ୍କର ମୁହଁରୁ ଯେଉଁଗୁଡ଼ା ବାହାରେ ସିଏ ହେଉଛି ବେଦ, ଆପଣ ହେଉଛନ୍ତି ବେଦବିତ, ଆପଣଙ୍କ ଭଳି ପ୍ରାଜ୍ଞ ବିଜ୍ଞ ବ୍ରହ୍ମର୍ଷି ଏ ତ୍ରିଜଗତରେ କେଉଁଠି ନାହାନ୍ତି। ଦଧିଚି ଏମିତି ଅନେଇଲେ, କହିଲେ, ଦେବରାଜ କିଛି ନବାର ଇଚ୍ଛା ଅଛି ବୋଧେ। ଦେବରାଜ କହିଲେ, ଆଜ୍ଞା ହଁ। କହିଲେ, ହଁ ମୁଁ ଜାଣିଛି ପରା, ହଁ ସ୍ୱାମୀ ସ୍ତ୍ରୀର ଆଜ୍ଞା ରାଗିବେନି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ଭଲ ଥିବ, କିନ୍ତୁ ଯେଉଁଦିନ ସ୍ତ୍ରୀର କିଛି ଦରକାରୀ ଜିନିଷ ଥିବ ବଜାରରୁ ଆଣିବାକୁ, ସେଦିନ ସକାଳୁ ସିଏ ସ୍ୱାମୀକୁ ଟିକେ ଅଧିକ ଭଲ ପାଇବ, ନାଇଁ ଠିକ ସେଇଆ। କ'ଣ ନବ ଇନ୍ଦ୍ର, ଦଧିଚି ପଚାରିଲେ, କ'ଣ ନବାକୁ ଆସିଛ କୁହ। ଦେବରାଜ କହିଲେ, ହେ ଋଷି ପ୍ରବର, ଆପଣଙ୍କ ପାଖରେ ଗୋଟିଏ ଅଦ୍ଭୁତ ବିଦ୍ୟା ଅଛି ମୁଁ ଜାଣିଛି, ସେ ବିଦ୍ୟାଟିର ନାମ ମଧୁ ବିଦ୍ୟା, ଆପଣ ସେ ବିଦ୍ୟା କାହାକୁ ବି ଦେଇନାହାନ୍ତି। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଆଜ୍ଞା, ମୁଁ ଆପଣଙ୍କର ଛାତ୍ର ହେବି, ଆପଣଙ୍କ ପାଖରୁ ଶିକ୍ଷା ଲାଭ କରିବି, ଆଉ ସେ ବିଦ୍ୟାଟା ଆପଣ ମୋତେ ଦେବେ ମାନେ ମୁଁ ତ ଆପଣଙ୍କୁ ଗୁରୁ କରିବି ନା, ଗୁରୁ କଲା ପରେ ସିନା ବିଦ୍ୟା ନେବି ଏବଂ ମନ୍ତ୍ର, ଆଜ୍ଞା ହଁ, ଯାହା ପାଖରୁ ମନ୍ତ୍ରଟିଏ ଆଣନ୍ତୁ, ଶ୍ଳୋକଟିଏ ଆଣନ୍ତୁ, ଆଗ ଗୁରୁ କରନ୍ତୁ, ନହେଲେ ସେ ଶ୍ଳୋକ ସେ ମନ୍ତ୍ର କିଛି ବି କାମ କରିବନି। ତେଣୁ ମୁଁ ଆପଣଙ୍କ ପାଖରୁ ମନ୍ତ୍ରଟିଏ ନେବି ନା, ଆପଣଙ୍କୁ ଗୁରୁ କରିବି, ଗୁରୁ କରିବା ପରେ ଆପଣ ମୋତେ ଦାନ କରିବେ ମନ୍ତ୍ରଟି, ଆଉ ମୁଁ ବି ଉତ୍ତମ ପାତ୍ର, ମୁଁ ବି ସୁପାତ୍ର ଗ୍ରହଣ କରିବା ପାଇଁ। ଦଧିଚି ଅନେଇଲେ, କହିଲେ, ହଁ ଠିକ ଯେ, ଆପଣ ଦେବରାଜ ଇନ୍ଦ୍ର ଦେବତାମାନଙ୍କର ରାଜା, ଆପଣ ବହୁତ ଜ୍ଞାନୀ, ବହୁତ ପଣ୍ଡିତ, ଯଜ୍ଞ କୁଣ୍ଡରେ ଆପଣଙ୍କ ନାଁରେ ଆହୁତି ଦେଉଛନ୍ତି ବ୍ରାହ୍ମଣମାନେ, ଆପଣ ସବୁଥିରେ ଠିକ, କିନ୍ତୁ ହେ ଦେବରାଜ ଆପଣ ସୁପାତ୍ର ନୁହନ୍ତି। ଇନ୍ଦ୍ର କହିଲେ, ମାନେ ମାନେ ଆପଣ ଦାନ, ଆପଣଙ୍କୁ ବିଦ୍ୟା ଦାନ କରାଯିବ, ତାକୁ ଗ୍ରହଣ କରିବାର ପାତ୍ର ସୁପାତ୍ର ଆପଣ ନୁହନ୍ତି। ଇନ୍ଦ୍ର ରାଗିଗଲେ, ମୁଁ ସୁପାତ୍ର ନୁହଁ, ମୁଁ ଦେବତାଙ୍କ ରାଜା, ମୁଁ ସୁପାତ୍ର ନୁହଁ। କହିଲେ, ନାଇଁ। କହିଲା, କାହିଁକି? ଦଧିଚି କହିଲେ, ଏ ବିଦ୍ୟା, ଏ ଯେଉଁ ମଧୁ ବିଦ୍ୟା, ତାଙ୍କୁ ହିଁ ଦିଆଯିବ, କାହାକୁ, ଯିଏ ଭୋଗ ବିଳାସ ଠାରୁ ଦୂରେଇକି ଥିବ ଏବଂ ଯିଏ ରାଜ ସମ୍ପତ୍ତି ଠାରୁ ଦୂରେଇକି ଥିବ ଏବଂ ଯିଏ ଜୀବନରେ କେବେ କଳଙ୍କିତ କାର୍ଯ୍ୟ କରିନଥିବ, ଏ ବିଦ୍ୟା ତାଙ୍କୁ ହିଁ ଦିଆଯିବ। କିନ୍ତୁ ମୁଁ କାଇଁ ଭାବୁଛି ଏ ତିନିଟା ଯାକ ଆପଣଙ୍କ ପାଖରେ ନାହିଁ, ଆପଣ କ'ଣ ଖରାପ କାମରୁ ଦୂରେଇକି ଅଛନ୍ତି? କହିଲେ, ନାହିଁ, ମୁଁ ତ କେବେ ଖରାପ କାମ କରିନି, ହଁ ଗୋଟେ କଳଙ୍କ ମୋର ଅବଶ୍ୟ ଅଛି, ଗୌତମଙ୍କ ସ୍ତ୍ରୀ ଅହଲ୍ୟାକୁ ହରଣ କରିଥିଲି, ଗୋଟିଏ କଳଙ୍କ ଅଛି ଅବଶ୍ୟ ମୋର, କିନ୍ତୁ ସିଏ ତ ଧୋଇ ହେଇଯାଇଛି, ଋଷି ମୋତେ ଅଭିଶାପ ଦେଇଦେଲେ, ଗୌତମ ଋଷି ଅଭିଶାପ ଦେଲା ପରେ ତ ପାପଟା ଧୋଇ ହେଇଗଲା ନା, ଆଉ କ'ଣ ସେ ପାପ ଅଛି କି? କହିଲେ, ହଁ, କିନ୍ତୁ ଆପଣ ବହୁତ ଅୟସୀ, ମାନେ ସବୁବେଳେ ଭୋଗ ବିଳାସ ଭିତରେ ବୁଡ଼ିକି ଆପଣ ରହୁଛନ୍ତି, ଆଉ ଯିଏ ଭୋଗ ବିଳାସରେ ବୁଡ଼ିକି ରହିବ ମଧୁ ବିଦ୍ୟା ତା ପାଖରେ ରହିପାରିବନି, ଅସମ୍ଭବ। ଇନ୍ଦ୍ର କହିଲେ, ଆଜ୍ଞା ଦିଅନ୍ତୁ, ମୁଁ ନେବି, ଆଉ କାହାକୁ ଦେବିନି, ମୋତେ ଦିଅନ୍ତୁ ସେ ବିଦ୍ୟା। ନାଇଁ ବାବା, ଦେଇ ହେବନି, ରାଗ କରନ୍ତୁନି ଦେବରାଜ ଇନ୍ଦ୍ର, ଆପଣ ଫେରିଯାଆନ୍ତୁ, ମୁଁ ଉତ୍ତମ ପାତ୍ର ଦେଖିକି ଦାନ କରିବି, ସୁପାତ୍ରରେ ଦାନ କରିବି ଏ ବିଦ୍ୟା, ମୁଁ ବିଦ୍ୟା ରଖିକି କ'ଣ କରିବି? ଆଜ୍ଞା, ଜଣଙ୍କ ପାଖରେ ଗୋଟିଏ ବିଦ୍ୟା ଅଛି, ସିଏ ଦାନ କଲେ ତା ମହତ୍ଵ ବଢ଼ିବ ନା, ଆଉ ପାଖରେ ରଖିଲେ କ'ଣ ହବ? ବିଦ୍ୟା ଯେତେ ଦାନ କରିବ ସେତେ ବଢ଼ିବ, ଯୋ ଚିଜ ଦାନ କରୋଗେ ଓ ଜରୁର ବଢ଼େଗା, ଯୋଉଟା ଦାନ କରିବ ଏଇଟା ବଢ଼ିବ। ତାହେଲେ ମୁଁ ଦାନ କରିବି, କିନ୍ତୁ ମୁଁ ସୁପାତ୍ର ଦେଖି ଦାନ କରିବି, ଆପଣ ଫେରିଯାଆନ୍ତୁ। ଇନ୍ଦ୍ର କହିଲେ, ମୁଁ ଫେରିଯିବାକୁ ଆଇଛି, ମୁଁ ଦେବରାଜ ଇନ୍ଦ୍ର, ମୋ ଆଦେଶ ତମେ ମାନୁନା, ମୁଁ ତମକୁ ଅଭିଶାପ ଦଉଛି। ଦେବରାଜ ଇନ୍ଦ୍ର ଦେଲେ ଅଭିଶାପ, କ'ଣ? ଯୋଉ ମଧୁ ବିଦ୍ୟାକୁ ମୁଁ ମାଗିବାକୁ ଆସିଥିଲି ତମେ ମୋତେ ଦେଲ ନାହିଁ, ମୁଁ ଅଭିଶାପ ଦଉଛି, ମୋ ଛଡ଼ା ସେ ମଧୁ ବିଦ୍ୟା ତମେ ଯଦି ଅନ୍ୟ କାହାକୁ ଦିଅ ବା ଦାନ କର, ତାହେଲେ ତମ ମୁଣ୍ଡ ଛିଡ଼ି ପଡ଼ିବ, ଯା ଅଭିଶାପ ଦେଲି।
ଦଧିଚି ଭଳିଆ ଋଷି ମଥାପାତି ଦଧିଚି ଗ୍ରହଣ କରିଦେଲେ ଠିକ ଅଛି। ତାମାନେ ଦେବରାଜ ତମେ କହୁଛ ତମେ ପାଇଲନି ମାନେ ଏ ବିଦ୍ୟା ଆଉ କେହି ପାଇବେନି ଏଇଆ କହୁଛ ତ, ହଉ ତମ ଅଭିଶାପ ମୁଁ ଗ୍ରହଣ କଲି, କିଛି କହିବେନି। ଦଧିଚି ହେଉଛନ୍ତି ପୁଣ୍ୟାତ୍ମା ଆଉ ନିରୀହ, କାହାକୁ କିଛି କହନ୍ତିନି, ନିଜେ ସହିଯାଆନ୍ତି ସିନା କାହାକୁ କିଛି କହନ୍ତିନି, ଠିକ ଅଛି। ଫେରିଗଲେ ଇନ୍ଦ୍ର। କିଛି ଦିନ ପରେ ଅଶ୍ୱିନୀ କୁମାର ଆସିକି ପହଞ୍ଚିଲେ ଦଧିଚିଙ୍କ ପାଖରେ। ଆଜ୍ଞା ଆପଣଙ୍କ ପାଖରେ ମଧୁବିଦ୍ୟା ଅଛି, ଗୋଡ଼ ତଳେ ପଡ଼ିଲେ ଶରଣ ହେଲେ ପାଦ ଧୋଇଦେଲେ ଦଧିଚିଙ୍କର ସେବା ଶୁଶ୍ରୂଷା କରି ଅଶ୍ୱିନୀ କୁମାର ପଚାରିଲେ, ଆଜ୍ଞା ଆପଣଙ୍କ ପାଖରେ ମଧୁବିଦ୍ୟା ଅଛି? ଦଧିଚି କହିଲେ ହଁ, ଯଦି ଆପଣ ମନରେ ଭାବୁଥାନ୍ତି ଆମେ ସୁପାତ୍ର ଉତ୍ତମ ପାତ୍ର ଆପଣଙ୍କ ବିଦ୍ୟାକୁ ନେଇ ଆମେ ନଷ୍ଟ କରିବୁ ନାହିଁ, ତେବେ ହେ ଗୁରୁଦେବ ଆପଣ ଆମକୁ ଶିଷ୍ୟ ହିସାବରେ ଗ୍ରହଣ କରନ୍ତୁ ଏବଂ ମଧୁବିଦ୍ୟାଟି ଆମକୁ ଦିଅନ୍ତୁ। ଦଧିଚି କହିଲେ ଠିକ ଅଛି ମୁଁ ଦେବି, ଦେବି ଯେ କିନ୍ତୁ ଗୋଟେ ଅସୁବିଧା ଅଛି ପରା। ନା କ'ଣ? ନା ତମ ପୂର୍ବରୁ ଇନ୍ଦ୍ର ଆସିଥିଲେ ସେ ବିଦ୍ୟାକୁ ମାଗିବାକୁ, ମୁଁ ଦେଲିନି, ତେଣୁ ସିଏ ଅଭିଶାପ ଦେଇଛନ୍ତି, ସେ ବିଦ୍ୟା ମୁଁ ଯଦି ଆଉ କାହାକୁ ଦିଏ ତାହେଲେ ମୋ ମୁଣ୍ଡ ଛିଡ଼ି ପଡ଼ିବ। ଅଶ୍ୱିନୀ କୁମାର କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଶୁଣନ୍ତୁ ଆମେ ଆପଣଙ୍କ ମୁଣ୍ଡ ଜାଗାରେ ଆପଣଙ୍କ ମୁଣ୍ଡକୁ ଆମେ କାଟିଦେଉଛୁ ବର୍ତ୍ତମାନ, ସେ ମୁଣ୍ଡ ଜାଗାରେ ଗୋଟେ ଅଶ୍ୱର ମୁଣ୍ଡ ଲଗାଇ ଦେଉଛୁ, ଘୋଡ଼ାର ମୁଣ୍ଡଟେ ଲଗାଇ ଦେଉଛୁ। ଆପଣ ଘୋଡ଼ା ମୁଣ୍ଡ ଥିବା ସମୟରେ ଆପଣ ବିଦ୍ୟାଟା ଆମକୁ କହିଦେବେ, ତାପରେ ଇନ୍ଦ୍ର ଅଭିଶାପରେ ଅଶ୍ୱ ମୁଣ୍ଡଟି କଟିଯିବ, କଟିଗଲା ପରେ ପୁଣି ଆପଣଙ୍କ ମୁଣ୍ଡ ନେଇକି ଆମେ ଯୋଡ଼ିଦେବୁ, ଜୀବନ୍ୟାସ ଦେଇଦେବୁ। ଦଧିଚିଙ୍କୁ ଏକଥା ଭଲ ଲାଗିଲା, ମୁଣ୍ଡ କାଟିଦେଲେ ଅଶ୍ୱ ମୁଣ୍ଡଟି ଲଗାଇଦେଲେ, ଜୀବନ୍ୟାସ ଦେଇଦେଲେ, ଅଶ୍ୱ ମୁଣ୍ଡରେ ଥାଇ ମଧୁବିଦ୍ୟାଟି ଦଧିଚି ଋଷି ପଢ଼ିଦେଲେ, ଇଏ ଲେଖିଦେଲେ, ସରିଲା। ଦାନ କରିବା ସମୟରେ କରିସାରିବା ପରେ ଇନ୍ଦ୍ର ବଜ୍ର ମାରିଲେ ମୁଣ୍ଡଟି ଛିଡ଼ିଗଲା, ଯେତେବେଳେ ମୁଣ୍ଡଟି ଛିଡ଼ିଗଲା ଅଶ୍ୱିନୀ କୁମାର ଏ ମୁଣ୍ଡକୁ ଆଣିକି ପୁଣି ଲଗାଇଦେଲେ, ଲାଗିଗଲା। ମଧୁବିଦ୍ୟା ଦେବା କଥା ଦେଇଦେଲେ, ପାତ୍ର ଦେଖି ଦେଇଦେଲେ, ଆଜି ପର୍ଯ୍ୟନ୍ତ ମଧୁବିଦ୍ୟା ସଂସାରରେ ଅଛି। ଆଜ୍ଞା ଯେଉଁ ମଧୁବିଦ୍ୟା ବଳରେ ବିଷଟା ଅମୃତ ହେଇଯାଏ, ଯେଉଁ ମଧୁବିଦ୍ୟା ବଳରେ, ଆଉ ଯେଉଁ ମଧୁବିଦ୍ୟା ବଳରେ ଗୋଟିଏ ପାଗଳ ଲୋକ ମଧ୍ୟ ତା ମାନସିକ ସ୍ଥିତି ଫେରିପାଏ, ଆକୁ ହିଁ କହନ୍ତି ମଧୁବିଦ୍ୟା। ଏବେ ବି ଅଛି ସଂସାରରେ ବିଦ୍ୟା, ଖୋଜନ୍ତୁ ଆଜ୍ଞା ନିଶ୍ଚୟ ପାଇବେ। ମଧୁବିଦ୍ୟା ସାଧନ କଲେ ବହୁତ ମଙ୍ଗଳ ହେଇଥାଏ, ଯେଉଁଟା ଦଧିଚି ଋଷିଙ୍କ ପାଖରୁ ଆସିଥିଲା, ଏବଂ ଯେଉଁ ଇନ୍ଦ୍ର ଦଧିଚିଙ୍କର ମୁଣ୍ଡ କାଟିଥିଲେ ବିଦ୍ୟା ଦେଲା ନାହିଁ ବୋଲି, ସେଇ ଇନ୍ଦ୍ର ଯେତେବେଳେ ବୁତ୍ରାସୁର ରାକ୍ଷସ ଆକ୍ରମଣ କଲା, ଦଧିଚିଙ୍କ ପାଖରେ ଆସିକି ଠିଆ ହେଲେ, କହିଲେ ମୁଁ ତ ଆପଣଙ୍କର ଶତ୍ରୁ, ଆଉ ଏଇଥର ଆପଣଙ୍କ ନିଜ ଜୀବନ ବିନିମୟରେ ଖଣ୍ଡେ ହାଡ଼ ଦିଅନ୍ତୁ, ସେ ହାଡ଼ରେ ବଜ୍ର ତିଆରି ହେବ, ବୁତ୍ରାସୁର ମରିବ, ନହେଲେ ବହୁତ ହୀନସ୍ଥା ମୋତେ କଲାଣି। ଦଧିଚି ଆଉ କ'ଣ ଇନ୍ଦ୍ରଙ୍କ ଉପରେ ସେ ଅଭିମାନ ରଖିଲେ ନାହିଁ, ସେ ପରା ନିରୀହ ଜ୍ଞାନୀ ଲୋକ, ଯିଏ ଜ୍ଞାନୀ ଲୋକ ନା ସେ ଅନ୍ୟ ଉପରେ ରାଗ ରଖେନି। ଆଜ୍ଞା ନିଜେ ମରି ପୁଣି ହାଡ଼ ଦେଲେ, ସେ ହାଡ଼କୁ ନେଇ ଇନ୍ଦ୍ର ବଜ୍ର କଲା, ବୁତ୍ରାସୁର ମଲା। ଆଜ୍ଞା କେବେ କାହାରି ଉପରେ ରାଗ ରଖନ୍ତୁନି, ଦେଖିବେ ସବୁ ଠିକ ହେଇଯିବ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ସଂସାରରେ ବିଷ ଅଛି ଏବଂ ଅମୃତ ଅଛି, ତିନୋଟି ଧଳା ବିଷ ସଂସାରରେ ଅଛି। ଆଜ୍ଞା ଆପଣମାନେ ଗ୍ରହଣ କରୁଛନ୍ତି ଏବଂ ବ୍ୟବହାର କରୁଛନ୍ତି, ଏ ତିନିଟା ଧଳା ବିଷ କମ୍ ଗ୍ରହଣ କରନ୍ତୁ। ଧଳା ରଙ୍ଗର ବିଷ ତିନିଟା କ'ଣ କ'ଣ? ଗୋଟିଏ ହେଲା ଚିନି, ଗୋଟିଏ ଲୁଣ, ଗୋଟିଏ ମଇଦା। ଏ ତିନୋଟି ହେଲା ଧଳା ବିଷ। ଏ ତିନୋଟି ଧଳା ବିଷକୁ କମ୍, ଯେତେ କମ୍ ଗ୍ରହଣ କରିବେ ଆପଣଙ୍କର ଶରୀର ପାଇଁ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ସେତେ ହିତ ହେବ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି ଗୁରୁ ଗୋବିନ୍ଦାୟ ନମଃ।